ଜଙ୍ଗଲ ଭିତରେ ଗୋଟିଏ ବୁଦ୍ଧିମାନ ବିଲୁଆଟିଏ ଥିଲା। ସେ ଗୋଟେ ଦିନ ଜଙ୍ଗଲ ଭିତରେ ବୁଲୁ ବୁଲୁ ଅଚାନକ ବାଟରେ ଗୋଟିଏ ବଡ଼ ହାତୀ ମରିକି ପଡ଼ିଥିବାର ଦେଖିଲା। ବିଲୁଆ ସେ ହାତୀ ପାଖକୁ ଗଲା। ତା ନଖରେ ହାତୀର ଶରୀରକୁ ଖଣ୍ଡ ଖଣ୍ଡ କରି ଖାଇବ ବୋଲି ମନେ ମନେ ଚିନ୍ତା କଲା। କିନ୍ତୁ ହାତୀ ଶରୀରର ଚମଡ଼ା ମଜବୁତ ହୋଇଥିବାରୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ହାତୀର ଚମଡ଼ାକୁ କାଟି ପାରୁନଥିଲା। ଠିକ୍ ସେତିକି ବେଳେ ସେହି ବାଟ ଦେଇ ସିଂହ ଯାଉଥିଲା। ବିଲୁଆ ଦୂରରୁ ସିଂହକୁ ଦେଖି ଭୟରେ ହାତ ଯୋଡ଼ି ଠିଆ ହୋଇଗଲା। ଆଜ୍ଞା ମହାରାଜ, ମୁଁ ତ ଆପଣଙ୍କ ପାଇଁ ଏଠି ଏଇ ବଡ଼ ହାତୀର ଶିକାର କରି ଆପଣଙ୍କୁ ଅପେକ୍ଷା କରିଛି। କେତେବେଳେ ଆପଣ ଏଠାକୁ ଆସିବେ, ମୁଁ ଆପଣଙ୍କୁ ଏଇ ଉପହାର ଦେବି। ଦୟାକରି ଆପଣ ମୋ ତରଫରୁ ଏ ଉପହାର ସ୍ୱୀକାର କଲେ ମୋତେ ବହୁତ ଖୁସି ଲାଗିବ। ଏକଥା ଶୁଣି ସିଂହ କହିଲା, ତତେ ବହୁତ ବହୁତ ଧନ୍ୟବାଦ। ତୁ ତ ମୋ ସ୍ୱଭାବ ଜାଣିଛୁ। ମୁଁ ଅନ୍ୟ ଦ୍ୱାରା ଶିକାର ହୋଇଥିବା ପଶୁ ପକ୍ଷୀକି ମୁଁ ଖାଏ ନାହିଁ। ମୁଁ ଖୁସି ହୋଇ ତତେ ତ ଶିକାର ଦେଇଦେଲି, ତୁ ଆକୁ ଖାଇଦେ। ଏହା କହି ସିଂହ ଜଙ୍ଗଲ ଭିତରକୁ ପଳାଇଲା। କିନ୍ତୁ ବିପଦ ଏବେ ବି ଟଳି ନଥିଲା। ସିଂହ ଯିବା ପରେ ବିଲୁଆ ତା କାମରେ ଲାଗିଗଲା। ସେହି ବାଟ ଦେଇ ଗୋଟିଏ ବାଘ ଯାଉଥିଲା। ବାଘକୁ ଦେଖି ବିଲୁଆ କହିଲା, ଭାଇ ଭାଇ, ତୁମେ ଏଠି ମୃତ୍ୟୁ ମୁହଁରେ କାହିଁକି ବୁଲୁଛ? ଏ କ'ଣ କହୁଛ ତୁମେ? ଏ ହାତୀଟିକୁ ସିଂହ ମାରିଛି। ମତେ ଏଠି ଏହି ଶିକାର ଜଗିବା ପାଇଁ କହିଛି। ସିଂହ ଯିବା ବେଳେ ମତେ କହିଯାଇଛି, ଯଦି ତୁ ଏଠି ବାଘକୁ ଦେଖିବୁ ମତେ ସଙ୍ଗେ ସଙ୍ଗେ କହିବୁ। ମୁଁ ଏ ଜଙ୍ଗଲରେ ଥିବା ସବୁ ବାଘକୁ ମାରି ଜଙ୍ଗଲରୁ ସଫା କରିଦେବି। ଏସବୁ କଥା ଶୁଣି ବାଘ ଡରିଗଲା। ମୋ ସାଙ୍ଗ, ଏବେ ତମେ ହିଁ ମୋତେ ବଞ୍ଚେଇ ପାରିବ। ଯଦି ତମେ ମୋ କଥା ସିଂହକୁ ନ କହିବ, ତେବେ ମୋ ଜୀବନ ବଞ୍ଚିଯିବ। ଦୟାକରି ମୋ କଥା କିଛି କହିବନି। ମୁଁ ଏଠୁ ଜଲ୍ଦି ଲୁଚିକି ପଳେଇ ଯାଉଛି। ଏହା କହି ବାଘ ସେଠାରୁ ଦୌଡ଼ି ପଳାଇଲା। ବାଘ ପଳାଇବା ପରେ ଗୋଟିଏ ଚିତାବାଘ ସେଇ ବାଟ ଦେଇ ଆସୁଥିଲା। ଆରେ, ଏ ଚିତାବାଘର ଦାନ୍ତ ବହୁତ ଶକ୍ତ ଓ ମଜବୁତ। ଯଦି ଆ ଦାନ୍ତ ସାହାଯ୍ୟରେ ହାତୀର ଚମଡ଼ାକୁ କାଟିଦିଏ, ତାହେଲେ ମୋ ଭୋଜନର କୌଣସି ଅସୁବିଧା ନୁହନ୍ତା ନାହିଁ। ବିଲୁଆ ଏହା ଭାବି ସେ ଚିତାବାଘକୁ କହିଲା, କ'ଣ ଭଣଜା, କୋଉଠି ଥିଲୁ ଏତେ ଦିନ? ତୁ ତ କ'ଣ ଏ ଜଙ୍ଗଲରୁ ପୁରା ଗାୟବ ହେଇଯାଇଥିଲୁ। ଏ କ'ଣ, ତୁ ଏତେ କମଜୋର ଓ ଭୋକିଲା ଜଣା ପଡୁଛୁ? ଦେଖେ, ଏ ଯୋଉ ହାତୀ ଏଠି ପଡ଼ିକି ରହିଛି, ଆକୁ ବାଘ ମାରିଛି, ଆଉ ମତେ ଏଠି ଜଗି ରହିବାକୁ କହିଛି। ଯଦି ତୁ ଏଇ ହାତୀର ସ୍ୱାଦିଷ୍ଟ ମାଂସ ଖାଇବାକୁ ଚାହୁଁଛୁ, ତେବେ ଜଲ୍ଦି ଆକୁ ଚିରି ଖାଇଯା। କିନ୍ତୁ ଜଲ୍ଦି ଖାଇବୁ, କାଳେ ବାଘ ଦେଖି ନବ। ନାଇଁ ମାମୁଁ, ଇଏ ମୋ ଶରୀର ପାଇଁ ଭଲ ନୁହେଁ। କିନ୍ତୁ ବିଲୁଆ ବହୁତ ଚାଲାକ। ସେ ଆଉ ଗୋଟେ ଉପାୟ ଭାବିଲା। ଶୁଣ ଭଣଜା, ମୋ ଉପରେ ବିଶ୍ୱାସ ରଖ ଆଉ ଖାଇ ଚାଲ। ଯଦି ମୁଁ ଦୂରରୁ ବାଘକୁ ଦେଖିବି, ତତେ କହିଦେବି। ତୁ ସଙ୍ଗେ ସଙ୍ଗେ ଦୌଡ଼ି ପଳାଇବୁ। ଚିତାବାଘ ବିଲୁଆର ଚତୁରତା ଜାଲରେ ଫସିଗଲା। ସେ ଯାଇ ହାତୀ ପାଖରେ ପହଞ୍ଚିଲା। ସେ ଯେମିତି ହାତୀର ଚମଡ଼ାକୁ ଚିରି ଦେଇଛି, ବିଲୁଆ ସଙ୍ଗେ ସଙ୍ଗେ କହିଲା, ଭଣଜା ଭଣଜା, ପଳେଇ ଯା, ବାଘ ଆସିଗଲା। ଏକଥା ଶୁଣି ଚିତାବାଘ ଭୟରେ ହାତୀକୁ ଛାଡ଼ି ଦୌଡ଼ି ପଳାଇଲା। ଏହିପରି ଭାବରେ ବିଲୁଆ ବହୁତ ସମୟ ଅପେକ୍ଷା କଲା ପରେ ସଫଳତା ପାଇଲା। ନିଜ ଭୋଜନର ବି ପ୍ରବନ୍ଧ କରିଦେଲା। ଶିକାରକୁ ବସି ଆରାମସେ ଖାଇଲା। ବିଳମ୍ବ ହେଲେ ମଧ୍ୟ ମୁସ୍କିଲିରୁ ମୁସ୍କିଲି କାମ ବି ସହଜ ହୋଇପାରେ। ଯଦି ତୁମ ପାଖରେ ଚତୁର ବୁଦ୍ଧି ଅଛି, ତେବେ ତୁମେ ସବୁ କାର୍ଯ୍ୟରେ ସଫଳ ହୋଇପାରିବ।